निर्वाचन पई प्रस्तुत हेलानी रणनीति। राजनीतिक दल भितरे आरंभ होईची गेम प्लान। पंचायत फलाफल को नहीं मैदान कोल्हाइबो बीजेडी। किए किए हेबे मुहामुही। आगको आसुची 2024 साधारण निर्वाचन। पंचायत निर्वाचन परे परे विभिन्न दल आरंभ कर देइछंती राजनीतिक अंककसा। केउन दल कहा कुछिरा करिवो, कहा कहा सहित लड़े हेबो, एने आलोचना भी जोर धरलाणी। पंचायत निर्वाचन फलाफल प्रभाव अन्य दल उपरे पड़िपारे बोली कुहा जाउछि। कारण पंचायत निर्वाचन रे अधिक रु अधिक बाजीमात करथिला बीजेडी, आउ दल कहिथिला पंचायत इलेक्शन भली 2024 साधारण निर्वाचन भी बीजेडी अधिक भोट हातेइबो। सबळे कांग्रेस दल भितरे एकता नथिबा आलोचना हुए, कारण दलर नेतामानक भितरे बुझामणा ठीक नथिबा देखिबाकु मिले, जहा फळरे अनेक समयरे द्वंद्व देखा देथाय। अन्य पक्षरे राज्य कांग्रेस को नहीं पूर्वतन पीसीसी सभापति जयदेव जेना देइथिबा बयान नुआ ट्विस्ट आनिछि। 2024 हेउछि कांग्रेस पई शेष सुजोग बोली से कहिछंती। एकाठी होई जदि एथर 2024 न लड़िबे ताहाले भगवान भी चाहिले सहयोग करि परिबे नाही। तबे कांग्रेस नुआ पीसीसी कमिटी सेप्टेम्बर सुधा गठन करिबो। जे नुआ कमिटी गठन हेबो ताकु नुआ रूप देबाकु पीसीसी सभापति शरद पटनायक अंटा भिड़िलेणि। ସେଥିପାଇଁ ଦଳର ନେତାମାନଙ୍କୁ ଡାକି ବୈଠକ ପରେ ବୈଠକ କରୁଛନ୍ତି। ଅନ୍ୟପକ୍ଷରେ ଜୟଦେବ କହିଛନ୍ତି, ଆମ ପାଇଁ ଏହା ଶେଷ ସୁଯୋଗ। ଯଦି 2024 ଆମେ ଆଗକୁ ଯିବୁ ତାହେଲେ ଆମର ଭବିଷ୍ୟତ ଅଛି। କଂଗ୍ରେସ ଯେମିତି ପୂର୍ବରୁ 10-15 ବର୍ଷ ଶାସନ କରିସାରିଛି ସେମିତି ଆଗକୁ ବି କରିବ। ଯଦି ଏକଜୁଟ ହୋଇ 2024 ପାର ନ ହୋଇପାରିବୁ ତାହେଲେ ଆମକୁ କେହି ସାହାଯ୍ୟ କରିପାରିବେ ନାହିଁ। ଏହା ସହିତ ରାଜ୍ୟ କଂଗ୍ରେସ ପିସିସି ସଭାପତି ଶରଦ ପଟ୍ଟନାୟକ କହିଛନ୍ତି, ଆଗାମୀ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ। ପିଆରଓ ମାନେ ଆସିଯାଇଛନ୍ତି, ଡିଆରଓ ମାନେ ବି ଜିଲ୍ଲା ବୁଲି ତାଙ୍କର ତଥ୍ୟ ସଂଗ୍ରହ କରି ଦିଲ୍ଲୀ ଯାଇଛନ୍ତି। ସେପଟେ ବିଜେଡି ବି 2024 ଲଢ଼େଇ ପାଇଁ ପ୍ରସ୍ତୁତ ହୋଇସାରିଛି। ଆସନ୍ତା 28ରେ ବିଧାୟକ ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ନିର୍ବାଚନରେ ଦିଆଯାଇଥିବା ଇସ୍ତାହାର କେତେ ପୂରଣ କରିଛନ୍ତି ବିଧାୟକ ମନ୍ତ୍ରୀ ତାହାର ବି ହିସାବ କରିବା ସହିତ ଆଉ କ'ଣ ବାକି ରହିଯାଇଛି ତାହା ଉପରେ ନଜର ଦେବେ ନବୀନ। ପଞ୍ଚାୟତ ନିର୍ବାଚନ ପରି ସାଧାରଣ ନିର୍ବାଚନରେ ଆହୁରି ଲୋକଙ୍କ ନିକଟତର ହେବାକୁ ଦଳୀୟ ମନ୍ତ୍ରୀ ଓ ବିଧାୟକଙ୍କ କାନରେ ମନ୍ତ୍ର ଫୁଙ୍କିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ନବକଳେବର ଆରମ୍ଭ କରିଦେଇଛି ବିଜେଡି। ନୂଆ ନୂଆ ଦାୟିତ୍ୱ ମିଳୁଛି ଦଳୀୟ କର୍ମୀଙ୍କୁ। ନିକଟରେ ଯୁବ ବିଜେଡି ଛାତ୍ର ସଂଗଠନ ଠାରୁ ଆରମ୍ଭ କରି ଅନେକଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ସେପଟେ ବିଜେପିର ବି ସେପ୍ଟେମ୍ବର ଦ୍ୱିତୀୟ ସୁଦ୍ଧା ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯିବ, ଯେଉଁଥିରେ ରାଜ୍ୟ ପ୍ରଭାରୀ ଓ କେନ୍ଦ୍ରମନ୍ତ୍ରୀ ଯୋଗଦେଇ ରୋଡ୍ ମ୍ୟାପ୍ ତିଆରି କରିବେ। ବିଜେପିର କର୍ମୀ କିପରି ଦୃଢ଼ତାର ସହ କାର୍ଯ୍ୟ କରିବେ ସେ ନେଇ ବିଜେପି ରାଜନୈତିକ କାର୍ଯ୍ୟକଳାପ ଜାରି ରଖିବ ଏବଂ ପ୍ରଶିକ୍ଷଣ ଶିବିରକୁ ଓଡ଼ିଶାର ପ୍ରତ୍ୟେକ ଜାଗାରେ କାର୍ଯ୍ୟକାରୀ କରିବାକୁ କାର୍ଯ୍ୟକ୍ରମ ଜାରି ରଖିବ। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ବଢ଼ିବାର ଲାଗିଛି, ବିରୋଧୀ ପାଖ ମାଡ଼ିବାକୁ ବି ଡରୁଛନ୍ତି। ମହିଳାମାନଙ୍କୁ ସଶକ୍ତିକରଣ ସାଙ୍ଗକୁ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସାହାଯ୍ୟ ସହଯୋଗ କରୁଥିବାରୁ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବେ ସେ ପରିଚିତ ହୋଇପାରିଛନ୍ତି। ଏଥର ବି ସାଧାରଣ ନିର୍ବାଚନରେ ପୁଣି ଲୋକଙ୍କ ପାଖରେ ପହଞ୍ଚିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଶେଷ ଷ୍ଟୋରିକୁ ଏଠି ରଖୁଛୁ, ନମସ୍କାର।